ଆପଣ ହସ୍ତିନାପୁରର ରାଜା ପାଣ୍ଡୁଙ୍କ ସେ ପାଞ୍ଚ ପୁଅଙ୍କ ବିଷୟରେ ତ ଜାଣିଥିବେ, ଯାହାଙ୍କୁ ପାଣ୍ଡବ ବୋଲି କୁହାଯାଉଥିଲା। ଆଉ ଆପଣ ଏହା ବି ଜାଣିଥିବେ କି ଏହି ପାଞ୍ଚ ଭାଇ ଧର୍ମ ଅନୁସାରେ ତ ରାଜା ପାଣ୍ଡୁଙ୍କ ପୁତ୍ର ମନାଯାଉଥିଲେ, କିନ୍ତୁ ଏସବୁ ଭାଇ ଅଲଗା ଅଲଗା ଦେବତାମାନଙ୍କ ସନ୍ତାନ ଥିଲେ। ଯେମିତି ଯୁଧିଷ୍ଠିର ଭଗବାନ ଧର୍ମରାଜଙ୍କର ପୁତ୍ର ଥିଲେ ତ ଅର୍ଜୁନ ଦେବରାଜ ଇନ୍ଦ୍ରଙ୍କର ପୁତ୍ର ଥିଲେ, ଆଉ ନକୁଳ ସହଦେବଙ୍କ ପିତା ଅଶ୍ୱିନୀ କୁମାର ଥିଲେ। ଏହି ପ୍ରକାର ଭୀମ ଭଗବାନ ବାୟୁଦେବଙ୍କର ପୁତ୍ର ଥିଲେ, ଯାହାଙ୍କ ପୁତ୍ର ମହାବଳୀ ଶ୍ରୀ ହନୁମାନ ବି ଥିଲେ। ମହାବଳୀ ଭୀମଙ୍କ ବଳଶାଳୀ ହେବାର ପ୍ରମାଣ ତାଙ୍କ ଛୋଟବେଳୁ ହିଁ ମିଳିଯାଇଥିଲା। କୁହାଯାଏ କି ଯେବେ ବାଳକ ଭୀମ 2-3 ମାସର ଥିଲେ, ତେବେ ଗୋଟିଏ ଦିନ ତାଙ୍କ ମାତା ଦେବୀ କୁନ୍ତି ତାଙ୍କୁ କୋଳରେ ନେଇ ନିଜ ଆଶ୍ରମର କୁଡ଼ିଆର ବାହାରେ ରାଜା ପାଣ୍ଡୁଙ୍କ ପାଖରେ ବସିଥିଲେ। ତେବେ ଗୋଟିଏ ଭୟାନକ ବାଘ ତାଙ୍କ ଆଶ୍ରମ ଭିତରକୁ ଚାଲି ଆସିଲା। ଦେବୀ କୁନ୍ତି ସେ ବାଘକୁ ଦେଖି ଏତେ ଡରିଗଲେ କି ଦୌଡ଼ିବା ପାଇଁ ତୁରନ୍ତ ଛିଡ଼ା ହୋଇଗଲେ। ଡର ଡରରେ ସେ ଏହା ବି ଭୁଲିଗଲେ କି ତାଙ୍କର ସେ ପୁଅ ତାଙ୍କ କୋଳରେ ଅଛି ବୋଲି। ଦେବୀ କୁନ୍ତିଙ୍କ ଏପରି ଛିଡ଼ା ହୋଇଯିବା ଫଳରେ ବାଳକ ଭୀମ ମାତାଙ୍କ କୋଳରୁ ଗଳି ପଡ଼ି ଗୋଟେ ଚଟାଣ ଉପରେ ଯାଇ ପଡ଼ିଥିଲେ। ବାଳକ ଭୀମଙ୍କ ପଡ଼ିବା ଦ୍ୱାରା ସେ ଚଟାଣ କେତେ ଖଣ୍ଡରେ ଭାଙ୍ଗି ଯାଇଥିଲା, କିନ୍ତୁ ସେ ବଳବାନ ବାଳକ ଭୀମଙ୍କୁ ଟିକେ ବି କିଛି କ୍ଷତି ପହଞ୍ଚି ନଥିଲା। ଏହା ଦେଖି ରାଜା ପାଣ୍ଡୁ ଆଉ ଦେବୀ କୁନ୍ତି ଦୁଇ ଜଣ ହିଁ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଆପଣ ଏହା ତ ଜାଣିଥିବେ କି ରାଜା ପାଣ୍ଡୁ କିନ୍ଦବ ଋଷି ଆଉ ତାଙ୍କ ପତ୍ନୀଙ୍କୁ ଶିକାର ଖେଳିଲା ବେଳେ ସେହି ସମୟରେ ମାରି ଦେଇଥିଲେ, ଯେବେ କିନ୍ଦବ ଋଷି ଆଉ ତାଙ୍କ ପତ୍ନୀ ହରିଣ ଯୋନିରେ ମୈଥୁନ କ୍ରିୟା କରୁଥିଲେ। ରାଜା ପାଣ୍ଡୁଙ୍କ ବାଣ ଲାଗୁ ଲାଗୁ ହରିଣ ବନିଥିବା କିନ୍ଦବ ଋଷି ନିଜ ମଣିଷ ରୂପରେ ଆସିଯାଇଥିଲେ ଏବଂ ସେ ରାଜା ପାଣ୍ଡୁଙ୍କୁ ଅଭିଶାପ ଦେଇଥିଲେ କି ତୁ ଯେଉଁ ଅବସ୍ଥାରେ ମୋତେ ମାରିଛୁ, ସେଇ ଅବସ୍ଥାରେ ଯେବେ କେବେ ବି ତୁ ରହିବୁ, ସେତେବେଳେ ତୋର ମୃତ୍ୟୁ ହୋଇଯିବ। କିନ୍ଦବ ଋଷିଙ୍କ ଏହି ଅଭିଶାପ କାରଣରୁ ରାଜା ପାଣ୍ଡୁ ହସ୍ତିନାପୁରର ରାଜ୍ୟ ନିଜର ନେତ୍ରହୀନ ଭାଇ ଧୃତରାଷ୍ଟ୍ରଙ୍କୁ ଦେଇ ନିଜେ ସନ୍ନ୍ୟାସ ନେଇଯାଇଥିଲେ। କିନ୍ତୁ ତାଙ୍କର ଦୁଇ ଜଣ ପତ୍ନୀ କୁନ୍ତି ଆଉ ମାଦ୍ରୀ ବି ତାଙ୍କ ସହିତ ବଣକୁ ଚାଲି ଆସିଥିଲେ। ଦିନେ ରାଜା ପାଣ୍ଡୁଙ୍କ ମନରେ କାମନାର ଭାବନା ଜାଗି ଉଠିଲା, ଆଉ ସେ ତାଙ୍କ ପତ୍ନୀ ମାଦ୍ରୀଙ୍କ ମନା କରିବା ସତ୍ତ୍ୱେ ମଧ୍ୟ ତାଙ୍କ ସହ ସହବାସ କରିଥିଲେ, ଆଉ କିନ୍ଦବ ଋଷିଙ୍କ ଅଭିଶାପ କାରଣରୁ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ତେବେ ମାଦ୍ରୀ ନିଜ ସ୍ୱାମୀଙ୍କ ସହ ଚିତାରେ ସତୀ ହୋଇଯାଇଥିଲେ, ଆଉ କୁନ୍ତି ପାଞ୍ଚ ଜଣ ପିଲାଙ୍କୁ ଆଣି ହସ୍ତିନାପୁରକୁ ଚାଲି ଆସିଥିଲେ। ହସ୍ତିନାପୁରରେ କୌରବ ଆଉ ପାଣ୍ଡବ ସବୁ ପିଲା ଏକା ସାଥିରେ ଖେଳୁଥିଲେ, କିନ୍ତୁ ଭୀମ ଖେଳ ଖେଳରେ ସବୁ କୌରବ ଭାଇମାନଙ୍କୁ ବହୁତ ମାରୁଥିଲେ, ଯାହାଫଳରେ ସବୁ କୌରବ ଭାଇମାନେ ଭୀମଙ୍କ ଉପରେ ଚିଡ଼ି ଯାଇଥିଲେ। ସେଥିପାଇଁ ଦିନେ ଦୁର୍ଯ୍ୟୋଧନ ଭୀମଙ୍କ ଖାଦ୍ୟରେ ସେ ସମୟରେ ବିଷ ମିଶାଇ ଦେଇଥିଲେ, ଯେତେବେଳେ ସବୁ ଭାଇମାନେ ଗଙ୍ଗା ନଦୀ କୂଳରେ ଜଳରେ ଖେଳିବାକୁ ଯାଇଥିଲେ। ଯେବେ ଭୀମ ବିଷର ପ୍ରଭାବରୁ ଅଚେତ ହୋଇଗଲେ ତ ଦୁର୍ଯ୍ୟୋଧନ ବେହୋସ ଭୀମଙ୍କୁ ବାନ୍ଧିକି ଗଙ୍ଗା ନଦୀରେ ପକାଇ ଦେଇଥିଲେ। ଭୀମ ବେହୋସ ଅବସ୍ଥାରେ ଯେବେ ଯାଇ ନାଗଲୋକରେ ପହଞ୍ଚିଗଲେ, ସେଠାକାର ନାଗମାନେ ତାଙ୍କୁ ମାରିବା ପାଇଁ ତାଙ୍କୁ କାମୁଡ଼ିବା ଆରମ୍ଭ କରିଦେଲେ। ନାଗମାନଙ୍କ ଲଗାତାର ଏପରି କାମୁଡ଼ିବା ଦ୍ୱାରା ନାଗଙ୍କ ବିଷର ପ୍ରଭାବରେ ଭୀମଙ୍କ ଦ୍ୱାରା ଖିଆଯାଇଥିବା ବିଷର ପ୍ରଭାବ କମ୍ ହୋଇଯାଇଥିଲା, ଆଉ ତାଙ୍କୁ ହୋସ୍ ଆସିଯାଇଥିଲା। ଭୀମଙ୍କ ନଜର ଯେବେ ନିଜର ଚାରିପାଖେ ଥିବା ନାଗମାନଙ୍କ ଉପରେ ପଡ଼ିଲା, ସେ ଗୋଟେ ଗୋଟେ କରି ସବୁ ନାଗଙ୍କୁ ଧରି ମାରିବାକୁ ଲାଗିଲେ। କିଛି ନାଗଙ୍କ ମରିଯିବା ପରେ ସବୁ ନାଗ ଡରିକି ଚାଲିଗଲେ, ଆଉ ସବୁ କଥା ଯାଇ ନାଗରାଜ ବାସୁକୀକୁ କହିଲେ। ତାପରେ ନାଗରାଜ ବାସୁକୀ ନିଜ ସାଥୀମାନଙ୍କ ସହ ଭୀମଙ୍କ ପାଖକୁ ଆସିଲେ। ନାଗରାଜ ବାସୁକୀଙ୍କ ଗୋଟେ ସାଥୀ ଆର୍ୟକ ଭୀମକୁ ଚିହ୍ନି ପାରିଲା, କାରଣ ସେ ଆର୍ୟକ ନାଗ ଭୀମଙ୍କ ଅଜାଙ୍କ ଅଜା ଥିଲା। ନାଗ ଆର୍ୟକ ନାଗରାଜ ବାସୁକୀଙ୍କୁ ନିବେଦନ କରି ନାଗଲୋକର ସେ କୁଣ୍ଡର ରସ ପିଆଇଲା, ଯାହା ପିଇଲେ ହଜାର ହାତୀର ବଳ ପ୍ରାପ୍ତ ହୋଇଯାଉଥିଲା। ଏହି ପ୍ରକାର ମହାବଳୀ ଭୀମଙ୍କୁ 10,000 ହାତୀଙ୍କ ବଳ ପ୍ରାପ୍ତି ହୋଇଥିଲା। ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଆସିଲା, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ସେକ୍ସନରେ ନିଜର ମତାମତ ଲେଖନ୍ତୁ, ଆଉ ଏପରି ଇଣ୍ଟରେଷ୍ଟିଂ ଭିଡ଼ିଓସ୍ ଦେଖିବା ଲାଗି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।